ଇଏ ବର୍ତ୍ତମାନ ଘରେ ଖାଉଥିଲା, ଖାଇକି ପରିସ୍ରା କରିବାକୁ ବାହାରକୁ ଆସିଲା ବେଳକୁ ହାତୀ ଆସି ପହଞ୍ଚିଥିଲା ବାରିରେ। ଇଏ ତ ଜାଣିନି ଅନ୍ଧାର ଇଏ, ଯାହାଦ୍ୱାରା କି ସିଏ ତା ଭିତରେ ଆମର ଦାଦା ପୁଅ ଭାଇ, ବଡ଼ାପା ପୁଅ ଭାଇ ଏସବୁ ବାହାରକୁ ଆସିଲେ। କ'ଣ ଗୋଟେ ପେଇଁକିନା ହେଲା ବୋଲି ଶବ୍ଦ କରିକି ଯେତେବେଳେ ଇଏ ସବୁ ଦେଖିବାକୁ ଆସିଲା ବେଳକୁ ଇଏ ସେତେବେଳକୁ ହୋ ହା ହେଇକି ଟର୍ଚ୍ଚ ପକାପକି ହେଇଛନ୍ତି। ତା ଭିତରେ ଇଏ କୋଉଠି ରହିଯାଇଥିଲା, ଆ ଉପରେ ଆଟାକ୍ ହେଇଯାଇଛି। କ'ଣ ହେଇଛି ଆଙ୍କ ଅବସ୍ଥା ଏବେ? ବର୍ତ୍ତମାନ ଇଏ ତ ତା ଛାତି ଉପରେ, ତାର କୋଳବାତରେ, ଛାତି ଉପର କୋଳବାତରେ ସେ ବର୍ତ୍ତମାନ ହାତୀ ଗୋଡ଼ ପକେଇକି ତାକୁ ଫୋପାଡ଼ି ଦେଇଛି ଦାନ୍ତ ଲଗେଇକି। ତାର ଚିହ୍ନ ବି ମଧ୍ୟ ଅଛି ମାଟିରେ, ହାତୀ ଦାନ୍ତରେ ଫୋପାଡ଼ି ଥିବାର ଚିହ୍ନ ବି ଅଛି। ହାତୀ ଆଜି ଆସିଥିଲା ନା ଏମିତି ସଦାବେଳେ? ମଝିରେ ମଝିରେ ହାତୀ ଆସନ୍ତି, ଆଉ ଏବେ ବି ଯେହେତୁ ଆମର କାଜୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ଗ୍ରୀଷ୍ମ ଋତୁ ଜାତୀୟ ଫସଲ ଯେଉଁ ଆମର ହେଉଛି ଧାନ ଆଉ ଆମ୍ବ, ଏ ପଣସ, ଏସବୁ ଜିନିଷ ଖାଇବା ପାଇଁ ସେ ମାନେ ବାରି ବାରିକି ଆସନ୍ତି। ଆମେ ତେଣୁ ହାତୀକି ଘଉଡ଼ିବା ପାଇଁ ବନ ବିଭାଗର କିଛି ବ୍ୟବସ୍ଥା କରାଯାଏ? ସିଏ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ମାନେ ତାଙ୍କର ତଦାରଖ ନାହିଁ। ଯଦି ବା ଏ ସନ୍ଧ୍ୟା ସମୟରେ ରାଉଣ୍ଡିଂରେ ଆସୁଥାନ୍ତେ, ତାହେଲେ ହୁଏତ ଆମେ ସତର୍କ ହେଇପାରିଥାନ୍ତୁ ଯେ ଆମ ବାରିରେ ହାତୀ ଅଛନ୍ତି କି କ'ଣ ହେଇଥାନ୍ତା। ତେଣୁ ଯେହେତୁ ସେ ଅବହେଳା ରହିବାରୁ ଆମେ ଜାଣିପାରିନୁ, ଆମେ ବି ଅଜ୍ଞାନତା। ବର୍ତ୍ତମାନ ଆପଣ ଗାଁରେ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା, ଆପଣମାନେ କ'ଣ ଦାବି କରୁଛନ୍ତି? ଦାବି କ'ଣ, ଏହାର ତ ଗରିବ ଲୋକ, ଏହାର ତ କିଛି ଇଏ ନାହିଁ, ତେଣୁ ତାର କ୍ଷତିପୂରଣ ଦିଆଯାଉ।